ସବୁବେଳେ ତୁ ରାଗିବା ଦରକାର ନାଇଁ ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ଆରେ ଶୁଣେ ରେ କଣ ହେଲା କଣ ହେଲା I'm in a lot of pain because of you. I can't tell you what's happening. ମୁଁ କଣ କଲି କହିବି ତତେ ଦେଖା ହେଲେ ନାଇଁ ତୁ କହ ମେରି ଡାଉନ ଦେ ମାଇ ସ୍କିନ ହାଜ୍ ଗଟ୍ କଟ୍ ବ୍ଲିଡେଡ୍ ଆଣ୍ଡ ଇଟ୍ ଇଜ୍ ଏବେ ଶୁଖୁଛି ଏବେ ସେଗୁଡ଼ା ମୋତେ ବହୁତ ପେନ୍ ହେଉଛି ସେଇଥିପାଇଁ କହୁଛି ରେଷ୍ଟ ନେ ରଖୁଛି ବାଏ ରାଗନି ସିମ୍ପଲି ପଚାରିଲି କଣ ଖାଇବୁ କଣ ମୁଁ କୁଆଡେ ଯିବିନି ଡରିବିନି ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ କାନ୍ଦୁଛୁ କାହିଁକି କାରଣ ମୋତେ କାଟୁଛି ବହୁତ ଜୋରେ ଖା ତୋର ମିଟିଂ ଅଛି କୋଉ କଲର୍ ଶାଢ଼ୀ ପିନ୍ଧିବୁ ଦୁପଟା ପକେଇବି ମିଛରେ ଫଟୋ ପଠେଇବୁ ଲଭ୍ ୟୁ ବାଏ Love you, bye.